ଆପଣ ମାନେ ଜାଣିଥିବେ ବର୍ତ୍ତମାନ ଓଡ଼ିଶାର ବହୁତ ଜାଗାରେ ଏସ୍ପେସିଆଲି ଭୁବନେଶ୍ୱରରେ ବହୁତ ଜାଗାରେ ଡେଙ୍ଗୁର ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଏହାଦ୍ୱାରା ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇପାରେ, ଯେମିତିକି ବ୍ଲିଡ଼ିଂ ହେବା, ବିଭିନ୍ନ ସ୍ଥାନରୁ ବ୍ଲିଡ଼ିଂ ହେବା, ବିପି କମିଯିବା, ସକ୍ ଡେଭଲପ୍ କରିବା ମଧ୍ୟ ସମସ୍ୟା ଦେଖାଯାଏ। ଏବଂ ଯଦି କୌଣସି କୋଭିଡ଼ ରୋଗୀ ଯିଏ ସଂକ୍ରମିତ ହୋଇଥିବେ କିମ୍ବା ରିକଭରି କରୁଥିବେ, ଯଦି ତାଙ୍କୁ ଡେଙ୍ଗୁର ସମସ୍ୟା ଦେଖାଯାଏ, ତାଙ୍କ ଜୀବନ ପ୍ରତି ଅଧିକା ବିପଦ ରହୁଛି। ତେଣୁ ଆପଣଙ୍କୁ ଆଉ ଏହା ବି ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଥିରେ ଠିକ୍ ସେହିଭଳି ଲକ୍ଷଣ ଦେଖାଯାଏ, ଯେମିତିକି ଦେହ ହାତ ଦରଦ ହେବା, ମୁଣ୍ଡ ବିନ୍ଧିବା, ଦେହରେ ଲାଲ ଲାଲ ଦାଗ ହେବା, ପେଟ କାଟିବା, ବାନ୍ତି ରହିବା, ଗଣ୍ଠି ସବୁ ଦରଦ ହେବା ଭଳି ଲକ୍ଷଣ ଦେଖାଯାଏ। ତେଣୁ ଏହିସବୁ ଲକ୍ଷଣ ସହିତ ଯଦି ଆପଣଙ୍କର ଦେଖାଯାଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯଦି ଦରକାର ଡେଙ୍ଗୁର ପରୀକ୍ଷା ମଧ୍ୟ କରାଇ ନିଅନ୍ତୁ ଏବଂ ଚିକିତ୍ସାଧୀନ ହୁଅନ୍ତୁ। କାରଣ ଏହା ପାଇଁ ଯେଉଁ ଚିକିତ୍ସା ଅଛି, ତାହା ମାଧ୍ୟମରେ ଆମେ କମ୍ପ୍ଲିକେସନ୍କୁ ଚେକ୍ କରିପାରିବା ଏବଂ ଦରକାର ହେଲେ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ମଧ୍ୟ ଦେବାର ବନ୍ଦୋବସ୍ତ ଅଛି। ତେଣୁ ଭୟଭୀତ ନେଇ ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଘର ଏବଂ ଘରର ପାରିପାର୍ଶ୍ୱିକ ଜାଗା ଯେଉଁଠିକି କୌଣସି ବି ମଶାର ପ୍ରାଦୁର୍ଭାବ ଅଛି, ଯେମିତିକି କୁଡ଼ୁଆ କୁହନ୍ତୁ, ନଡ଼ିଆ ଖୋଳପା କୁହନ୍ତୁ, ଟାୟାର କୁହନ୍ତୁ, ଏବଂ ଫୁଲ ଲଗାଇବା ଗଛ କିମ୍ବା ନାଳ ନର୍ଦ୍ଦମା ଯେଉଁଠି ପାଣି ଜମା ହେଉଛି ଘରର, ତାକୁ କେମିତି ସଫା କରିବା ଏବଂ ସେଠି କେମିତି ମଶାର ବଂଶବୃଦ୍ଧି ନ ହେବ, ତା ପ୍ରତି ସଚେତନତା ହେବା ଏବଂ ସମାଜକୁ ମଧ୍ୟ ସଚେତନ କରିବା ଡେଙ୍ଗୁ ବିଷୟରେ, ଏଇଟା ହେଉଛି ଆଜିର ଆହ୍ୱାନ। ତେଣୁ ଡେଙ୍ଗୁ ପ୍ରତି ଭୟଭୀତ ହୁଅନ୍ତୁ ନାହିଁ, ଏହାର ଏ ସମସ୍ୟାର ସମାଧାନ ଅଛି, ତାକୁ ତା'ର ସମସ୍ୟାର ସମାଧାନ କରିବା ଏବଂ ତାକୁ ପ୍ରତିହତ କରିବା ହେଉଛି ବର୍ତ୍ତମାନର ଆହ୍ୱାନ। ଧନ୍ୟବାଦ।